ପିଲାମାନେ, ଆଜି ଆମର ପ୍ରସଙ୍ଗ ହେଉଛି ଯୁଗ୍ମ ଶବ୍ଦ ଓ ସମୁଚ୍ଚାରିତ ଶବ୍ଦ। ତେଣୁ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 3, 4, 5, 38, 39, 44, 50 ଓ 55 ବିଷୟରେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାର ପୃଷ୍ଠା 31ରେ ଥିବା କାର୍ଯ୍ୟପତ୍ରିକା 3କୁ ଲକ୍ଷ୍ୟ କର। ସୂଚନା ଅଛି, ଅନୁଚ୍ଛେଦଟିକୁ ପଢ଼ ଓ ଉତ୍ତର ଲେଖ। ପ୍ରଥମେ ଆମେ ଅନୁଚ୍ଛେଦଟିକୁ ପଢ଼ିବା। କନ୍ଧମାଳ ଜିଲ୍ଲାର ଗାଁଟିଏ, ନାଁ ତାର ଷଣ୍ଢପୁର। ପୁରନ୍ଦର ସେହି ଗ୍ରାମର ବାସିନ୍ଦା। ନିକଟସ୍ଥ ବଡ଼ବନ୍ଧ ପାଖରେ ତାର ଘର। ଜମିବାଡ଼ି, ଧନ ସମ୍ପତ୍ତି କିଛି ନାହିଁ। ଚୁଡ଼ା, ବଢ଼ି, ପାମ୍ପଡ଼ ବିକି ବିକି ସେ କୁଟୁମ୍ବ ପୋଷେ। ପୁଅ ତାର ରତ୍ନାକର ଗାଁ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼େ। ଭଲ ପାଠ ପଢ଼ି ଡାକ୍ତର ହେବାକୁ ତାର ଇଚ୍ଛା। ସେଥିପାଇଁ ସେ ସ୍ୱପ୍ନ ଦେଖେ, ଉଦ୍ୟମ କରେ। ସାଇ ପଡ଼ିଶା, ଗାଁ ଦାଣ୍ଡ, ବିଦ୍ୟାଳୟ ସବୁଠି ସମସ୍ତଙ୍କର କାମ ଯିଏ ଯାହା କହିଲା କରିଦିଏ। ବାପାଙ୍କର ଅର୍ଥାଭାବ ସବୁବେଳେ। କିନ୍ତୁ ସେ ହୃଦୟଙ୍ଗମ କରିଛି ଈଶ୍ୱର ବିଶ୍ୱାସ, ଆନ୍ତରିକ ଉଦ୍ୟମ, ଆଗ୍ରହଭରା କର୍ମ ପାଖରେ ସବୁ ବାଧାବିଘ୍ନ ହାର ମାନେ। ଅର୍ଥ ସମସ୍ୟା ବି। ତେଣୁ ବାଲ୍ୟକାଳରୁ ସେ ତାର ଉଦ୍ୟମରେ ଲାଗିଥାଏ। ଦୁଃଖୀ, ରଙ୍କି, ରୋଗୀଙ୍କ ପ୍ରତି ଚିକିତ୍ସା କରିବାର ମନୋବୃତ୍ତିକୁ ସେ ଓହରି ନଥାଏ। ଗାଁ ଲୋକଙ୍କ ଶୁଭକାମନା, ପ୍ରାର୍ଥନା ତାକୁ ଆଗକୁ ମାଡ଼ିଯିବାର ଉତ୍ସାହ ଯୋଗାଇଥାଏ। ସେବା ଜୀବନର ଏକ ଅମୂଲ୍ୟ ସମ୍ପଦ। ଏହା ମଣିଷକୁ ବଡ଼ କରେ। ଏକଥା ସେ ପିଲାବେଳରୁ ଜାଣିଥିଲା। ପିଲାମାନେ, ବର୍ତ୍ତମାନ ଆମେ ଅନୁଚ୍ଛେଦଟିକୁ ପଢ଼ିଲେ। ଏଥିରେ ବ୍ୟବହୃତ ହୋଇଥିବା ଶବ୍ଦଗୁଡ଼ିକୁ ଲକ୍ଷ୍ୟ କର। ଜମିବାଡ଼ି, ଧନ ସମ୍ପତ୍ତି, ବିକି ବିକି, ସାଇ ପଡ଼ିଶା, ବାଧାବିଘ୍ନ ଇତ୍ୟାଦି ଶବ୍ଦଗୁଡ଼ିକ ଦୁଇଟି ଶବ୍ଦର ମିଳନରେ ସୃଷ୍ଟି ହୋଇଛି। ଜମିବାଡ଼ି, ଜମି ବାଡ଼ି, ଜମିବାଡ଼ି। ଏଠାରେ ଜମି ଗୋଟିଏ ଶବ୍ଦ ଓ ବାଡ଼ି ଅନ୍ୟ ଏକ ଶବ୍ଦ ମିଶି ହୋଇଛି ଜମିବାଡ଼ି। ଠିକ୍ ସେହିପରି ଧନ ସମ୍ପତ୍ତି, ଧନ ଗୋଟିଏ ଶବ୍ଦ ଏବଂ ସମ୍ପତ୍ତି ଆଉ ଗୋଟିଏ ଶବ୍ଦ, ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇ ସୃଷ୍ଟି ହୋଇଛି ଧନ ସମ୍ପତ୍ତି। ତ ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ଦୁଇଟି ଶବ୍ଦର ମିଳନରେ ସୃଷ୍ଟି ହୋଇଥିବା ଶବ୍ଦକୁ ଯୁଗ୍ମ ଶବ୍ଦ ବା ଯୋଡ଼ା ଶବ୍ଦ ବୋଲି କୁହାଯାଇଥାଏ। ଆସ, ଏବେ କଥାବାର୍ତ୍ତା ହେବା। ପୁରନ୍ଦର କେଉଁଠି ରହୁଥିଲା? ଉତ୍ତର ହେବ, ପୁରନ୍ଦର କନ୍ଧମାଳ ଜିଲ୍ଲାର ଷଣ୍ଢପୁର ଗ୍ରାମର ବଡ଼ ବନ୍ଧ ପାଖରେ ରହୁଥିଲା। ଠିକ୍ ସେହିପରି ଖ ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ରତ୍ନାକର କ'ଣ ହୃଦୟଙ୍ଗମ କରିଥିଲା? ଉତ୍ତର ହେବ, ରତ୍ନାକର ହୃଦୟଙ୍ଗମ କରିଥିଲା ଯେ ଈଶ୍ୱର ବିଶ୍ୱାସ, ଆନ୍ତରିକ ଉଦ୍ୟମ, ଆଗ୍ରହଭରା କର୍ମ ପାଖରେ ସବୁ ବାଧାବିଘ୍ନ ହାର ମାନେ। ପିଲାମାନେ, ଠିକ୍ ସେହିପରି ଗ ଓ ଘ ପ୍ରଶ୍ନର ଉତ୍ତର ନିଜେ କରିବାକୁ ଚେଷ୍ଟା କର। ବର୍ତ୍ତମାନ ଅନୁଚ୍ଛେଦରେ ଥିବା ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦଗୁଡ଼ିକୁ ବାଛି ଲେଖ। ଯେପରି କନ୍ଧମାଳ, ଅନ୍ୟ ଦୁଇଟି ମୁଁ କରିନେଉଛି, ଷଣ୍ଢପୁର, ପୁରନ୍ଦର। ଠିକ୍ ସେହିପରି ଅନ୍ୟ ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦଗୁଡ଼ିକୁ ବାଛି ଲେଖ। ବିକି ବିକି ଭଳି ତୁମେ ଜାଣିଥିବା ଆଉ କେତେକ ଯୋଡ଼ା ଶବ୍ଦ ଲେଖ। ଯେପରି ହସି ହସି, କାନ୍ଦି କାନ୍ଦି, କହୁ କହୁ। ଠିକ୍ ସେହିପରି ତୁମେ ଜାଣିଥିବା ଅନ୍ୟ କେତେକ ଯୋଡ଼ା ଶବ୍ଦ ମଧ୍ୟ ଲେଖ। ପିଲାମାନେ, ଆମେ ବ୍ୟବହାର କରୁଥିବା ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ ଅନେକ ପ୍ରକାରର। ଗୋଟିଏ ହେଲା ପ୍ରାୟ ସମାନ ଅର୍ଥବୋଧକ ଯୋଡ଼ି ଶବ୍ଦ। ଦୁଇଟି ଶବ୍ଦର ଅର୍ଥ ପ୍ରାୟ ସମାନ ଥାଏ, ଅର୍ଥାତ୍ ଏହି ପ୍ରକାରର ଯୋଡ଼ି ଶବ୍ଦର ଦୁଇଟି ଶବ୍ଦର ଅର୍ଥ ସମାନ ଥାଏ। ଉଦାହରଣ: ଅସ୍ତ୍ରଶସ୍ତ୍ର, କାମଧନ୍ଦା, ହସ ଖୁସି, ଖେଳାଖେଳି ଇତ୍ୟାଦି। ପିଲାମାନେ, ଅନ୍ୟ ଏକ ପ୍ରକାରର ଯୋଡ଼ି ଶବ୍ଦ ହେଲା ବିପରୀତାର୍ଥବୋଧକ ଶବ୍ଦ ଯୋଗରେ ଯୋଡ଼ି ଶବ୍ଦ। ଏଥିରେ ଥିବା ଦୁଇଟି ଶବ୍ଦ ପରସ୍ପରର ବିପରୀତ ଅର୍ଥକୁ ସୂଚାଇଥାନ୍ତି, ଯେପରି ପାପ ପୁଣ୍ୟ, ସତ ମିଛ, ଭଲ ମନ୍ଦ, ସୁଖ ଦୁଃଖ ଇତ୍ୟାଦି। ଏଠାରେ ଭଲର ବିପରୀତାର୍ଥବୋଧକ ଶବ୍ଦ ମନ୍ଦ, ସେହିପରି ପାପର ପୁଣ୍ୟ, ସତର ମିଛ, ଭଲର ମନ୍ଦ ଏବଂ ସୁଖର ବିପରୀତାର୍ଥବୋଧକ ଶବ୍ଦ ଦୁଃଖ। ତେଣୁ ଏହା ବିପରୀତାର୍ଥବୋଧକ ଯୋଡ଼ି ଶବ୍ଦ ଅଟେ। ବର୍ତ୍ତମାନ କାର୍ଯ୍ୟପତ୍ରିକା 4କୁ ଲକ୍ଷ୍ୟ କର। କାର୍ଯ୍ୟପତ୍ରିକା 4ରେ ଏକ କବିତା ଦିଆଯାଇଛି। ଆମକୁ ସୂଚନା ଅଛି, ଆସ କବିତାଟିକୁ ଆବୃତ୍ତି କରିବା। ଖାଇନଥିଲେ ମୁଁ ଖୁଆଇ ଦିଏ, ରାଗିଥିଲେ ବସି ବୁଝାଉଥାଏ, ଥଟ୍ଟା ମଜା କହି ହଲାଉଥାଏ, କହେ ନାହିଁ ଜମା ମିଛ, ବନ୍ଧୁ ପରି ବନ୍ଧୁ ସିଏ ମୋ ପାଇଁ, ଆଉ ସବୁ ତାର ପଛ। ସାଙ୍ଗ ହୋଇ ଆମେ ସ୍କୁଲ ଯାଉ, ଖେଳ ଛୁଟି ବେଳେ ଏକାଠି ଖାଉ, ମନ କଥା ଖୋଲି ଆଗରେ କହୁ, ଦିଏ ନାହିଁ ଜମା ଗାଳି, ବିପଦ ଆପଦେ ପାଖେ ମୋର ଥାଏ, ସିଏ ମୋ ପରାଣୁ ବଳି। ଏହି କବିତାଟିରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି। ସେହି ପ୍ରଶ୍ନ ଗୁଡ଼ିକ ଆମକୁ ଉତ୍ତର କରିବାକୁ ପଡ଼ିବ। ଆସ ଏବେ କଥା ହେବା ଓ ଲେଖିବା। ଖାଇନଥିଲେ ବନ୍ଧୁ କ'ଣ କରେ? ଖାଇନଥିଲେ ବନ୍ଧୁ ଖୁଆଇ ଦିଏ। ତୁମେ ରାଗିଲେ ବନ୍ଧୁ କ'ଣ କରିଥାଏ? ଆମେ ରାଗିଥିଲେ ବନ୍ଧୁ ବସି ବୁଝାଉଥାଏ। କିଏ ମିଛ କହେ ନାହିଁ? ବନ୍ଧୁ କେବେ ମିଛ କହେ ନାହିଁ। ବିପଦ ଆପଦରେ କିଏ ପାଖରେ ଥାଏ? ବିପଦ ଆପଦରେ ବନ୍ଧୁ ପାଖରେ ଥାଏ। ଠିକ୍ ସେହିପରି ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନ କରେ ଦେଇଛି, ଥଟ୍ଟା ମଜା ପରି ଆଉ କେତୋଟି ଯୋଡ଼ି ଶବ୍ଦ ଜାଣିଛ ଲେଖ। ପିଲାମାନେ, ଏହି ଥଟ୍ଟା ମଜାର ଅର୍ଥ ସମାନ ଅଟେ। ଥଟ୍ଟାର ଅର୍ଥ ଓ ମଜାର ଅର୍ଥ ପ୍ରାୟ ସମାନ। ଏହାକୁ ସମାନ ଅର୍ଥବୋଧକ ଯୋଡ଼ି ଶବ୍ଦ ବୋଲି କୁହାଯାଏ। ଯେପରି ଅସ୍ତ୍ରଶସ୍ତ୍ର, ହସ ଖୁସି ଇତ୍ୟାଦି। ଠିକ୍ ସେହିପରି ଅନ୍ୟ କେତୋଟି ଶବ୍ଦ ତୁମେ ମନରୁ ବାହାର କରି ଲେଖ। ଠିକ୍ ସେହିପରି ପ୍ରଶ୍ନ ଖକୁ ଲକ୍ଷ୍ୟ କର। ବିପଦ ଆପଦ ପରି ଆଉ କେତୋଟି ଯୋଡ଼ି ଶବ୍ଦ ଜାଣିଛ ଲେଖ। ଏହି ବିପଦ ଆପଦ ଶବ୍ଦଟି ହେଉଛି ବିପରୀତାର୍ଥବୋଧକ ଶବ୍ଦ ଯୋଗରେ ଯୋଡ଼ି ଶବ୍ଦ। ବିପଦର ବିପରୀତ ଶବ୍ଦ ହେଉଛି ଆପଦ। ଯେପରି ପାପ ପୁଣ୍ୟ, ସତ ମିଛ, ଭଲ ମନ୍ଦ, ସୁଖ ଦୁଃଖ। ଠିକ୍ ସେହିପରି ଅନ୍ୟ କେତୋଟି ଶବ୍ଦ ତୁମେ ଭାବି ଲେଖିବାକୁ ଚେଷ୍ଟା କର। ବର୍ତ୍ତମାନ ଦେଖିବା ଅନ୍ୟ ଏକ ପ୍ରକାରର ଯୋଡ଼ି ଶବ୍ଦ ହେଉଛି ଧ୍ୱନ୍ୟାତ୍ମକ ଯୋଡ଼ି ଶବ୍ଦ। ଏହି ଯୋଡ଼ି ଶବ୍ଦରେ ଧ୍ୱନି ଥିବା ଦୁଇଟି ଶବ୍ଦର ମିଳନ ହୋଇଥାଏ। ଉଦାହରଣ: ମେ ମେ, ଭେଁ ଭେଁ, ପେଁ ପେଁ ଇତ୍ୟାଦି। ବର୍ତ୍ତମାନ ଦେଖିବା ଦ୍ୱିରୁକ୍ତି ଶବ୍ଦ ଯୋଗରେ ଯୋଡ଼ି ଶବ୍ଦ, ଅର୍ଥାତ୍ ଗୋଟିଏ ଶବ୍ଦର ଦୁଇଥର ବ୍ୟବହାର ହୋଇଥାଏ। ଉଦାହରଣ ସ୍ୱରୂପ କଳ କଳ, ଫର ଫର, ଚାଲୁ ଚାଲୁ ଇତ୍ୟାଦି। ଅନ୍ୟ ଏକ ଯୋଡ଼ି ଶବ୍ଦ ହେଲା ଅସମାପିକା କ୍ରିୟା ଯୋଗରେ ଯୋଡ଼ି ଶବ୍ଦ, ଅର୍ଥାତ୍ ଏଠାରେ କ୍ରିୟାର ସମାପନ ହୋଇନଥାଏ। ଉଦାହରଣ ସ୍ୱରୂପ ଖାଇ ଖାଇ, ଯାଉ ଯାଉ, ଖେଳୁ ଖେଳୁ ଇତ୍ୟାଦି। ନିରର୍ଥକ ଶବ୍ଦ ଯୋଗରେ ଯୋଡ଼ି ଶବ୍ଦ। ଏଥିରେ ଗୋଟିଏ ଶବ୍ଦର ଅର୍ଥ ଥିବ ଓ ଅନ୍ୟ ଶବ୍ଦର ଅର୍ଥ ନଥିବ। କେବଳ ଗୋଟିଏ ଶବ୍ଦର ହିଁ ଅର୍ଥ ପ୍ରକାଶ ପାଏ ଏବଂ ଅନ୍ୟ ଶବ୍ଦଟିର ଅର୍ଥ କିଛି ନଥାଏ। ସେହି ପ୍ରକାର ଶବ୍ଦକୁ ନିରର୍ଥକ ଶବ୍ଦ ଯୋଗରେ ଯୋଡ଼ି ଶବ୍ଦ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ବାସନ କୁସନ, ଲୁଗାପଟା ଇତ୍ୟାଦି। ପିଲାମାନେ, ଅନ୍ୟ ଏକ ପ୍ରକାରର ଯୋଡ଼ି ଶବ୍ଦ ହେଲା ବିପରୀତ ଲିଙ୍ଗ ଶବ୍ଦ ଯୋଗରେ ଯୋଡ଼ି ଶବ୍ଦ। ଅର୍ଥାତ୍ ବିପରୀତ ଲିଙ୍ଗ ଶବ୍ଦ ଯୋଗରେ ଯୋଡ଼ି ଶବ୍ଦରେ ଦୁଇଟି ଶବ୍ଦ ପରସ୍ପରର ବିପରୀତ ଲିଙ୍ଗକୁ ସୂଚାଉଥିବ। ଉଦାହରଣ ସ୍ୱରୂପ ବାପା ମା, ଦାଦା ଖୁଡ଼ୀ, ଅଜା ଆଈ, ମଉସା ମାଉସୀ ଇତ୍ୟାଦି। ପିଲାମାନେ, ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 5 ବିଷୟରେ ଆଲୋଚନା କରିବା। କାର୍ଯ୍ୟପତ୍ରିକା 5ର 5 ନମ୍ବର ପ୍ରଶ୍ନରେ ସୂଚନା ଅଛି, ଆସ ଅନୁଚ୍ଛେଦଟିରେ ଥିବା ଯୋଡ଼ି ଶବ୍ଦକୁ ଖୋଜି ବାହାର କରି ଲେଖିବା। ତ ପ୍ରଥମେ ତୁମେ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ି ନିଅ। ପରବର୍ତ୍ତୀ ସମୟରେ ସେଥିରେ ଥିବା ଯୋଡ଼ି ଶବ୍ଦଗୁଡ଼ିକୁ ଖୋଜି ବାହାର କରି ଶୂନ୍ୟ ସ୍ଥାନରେ ଲେଖ। ସେଗୁଡ଼ିକ କ'ଣ କ'ଣ? ଦେଖାଶୁଣା, ଧୀରେ ଧୀରେ, ମଝିରେ ମଝିରେ, ସାହା ଭରସା, ଚୁପଚାପ। ଠିକ୍ ସେହିପରି ଅନ୍ୟ ଯୋଡ଼ି ଶବ୍ଦଗୁଡ଼ିକୁ ଖୋଜି ଲେଖିନିଅ। ବର୍ତ୍ତମାନ ପ୍ରଶ୍ନ 7କୁ ଲକ୍ଷ୍ୟ କର। ସୂଚନା ଅଛି, ଧୀରେ ଧୀରେ ଏହିଭଳି ଆଉ କେଉଁ ଯୋଡ଼ି ଶବ୍ଦ ତୁମେ ଜାଣିଛ ଲେଖ। ପିଲାମାନେ, ଧୀରେ ଧୀରେ ଶବ୍ଦ ଭଳି ଅନ୍ୟ ଯୋଡ଼ି ଶବ୍ଦଗୁଡ଼ିକୁ ଲେଖିନିଅ। ପିଲାମାନେ, ବର୍ତ୍ତମାନ କାର୍ଯ୍ୟପତ୍ରିକା 38କୁ ଲକ୍ଷ୍ୟ କର। ସୂଚନା ଅଛି, ତଳେ ଦିଆଯାଇଥିବା ଗପଟିକୁ ପଢ଼। ତ ତୁମେମାନେ ପ୍ରଥମେ ଗପଟିକୁ ଭଲ ଭାବରେ ପଢ଼ିନିଅ ଏବଂ ପ୍ରଶ୍ନ 1କୁ ଲକ୍ଷ୍ୟ କର। ସୂଚନା ଅଛି, ଆସ ଏଥିରୁ ବିପରୀତ ଅର୍ଥ ସୂଚାଉଥିବା ଯୋଡ଼ି ଶବ୍ଦକୁ ବାଛି ତଳେ ଲେଖିବା। ତ ପିଲାମାନେ, ଏହି ଅନୁଚ୍ଛେଦଟିରୁ ଯୋଡ଼ି ଶବ୍ଦଗୁଡ଼ିକୁ ଆମେ ବାଛି ନିମ୍ନରେ ଥିବା ଶୂନ୍ୟ ସ୍ଥାନରେ ଲେଖିବା। ସେଗୁଡ଼ିକ ହେଲା ବଡ଼ ସାନ, ସୁଖ ଦୁଃଖ, ଭଲ ମନ୍ଦ, ଖାଲ ଢିପ, ସତ ମିଛ, ଦିନ ରାତି ଇତ୍ୟାଦି। ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦୁଇଟି ଧନାତ୍ମକ ଯୋଡ଼ି ଶବ୍ଦ ଲେଖ, ଦୁଇଟି ଦ୍ୱିରୁକ୍ତିଯୁକ୍ତ ଯୋଡ଼ି ଶବ୍ଦ ଲେଖ, ଦୁଇଟି ନିରର୍ଥକ ଯୋଡ଼ି ଶବ୍ଦ ଲେଖ। ପିଲାମାନେ, ଆଜି ଆମେ ଯେଉଁ ଯୁଗ୍ମ ଶବ୍ଦ ଓ ସମୁଚ୍ଚାରିତ ଶବ୍ଦ ବିଷୟରେ ଆଲୋଚନା କଲେ, ସେଥିରୁ ଆମେ କ'ଣ ଶିଖିଲେ? ପିଲାମାନେ, ଆମେ ଆଜି ଅନେକ ପ୍ରକାରର ଯୋଡ଼ି ଶବ୍ଦ ବିଷୟରେ ଧାରଣା ପାଇଲେ। ପ୍ରାୟ ସମାନ ଅର୍ଥବୋଧକ ଶବ୍ଦ ଯୋଗରେ ଯୋଡ଼ି ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ ଯୋଗରେ ଯୋଡ଼ି ଶବ୍ଦ, ଧ୍ୱନ୍ୟାତ୍ମକ ଯୋଡ଼ି ଶବ୍ଦ, ଦ୍ୱିରୁକ୍ତି ଶବ୍ଦ, ଅସମାପିକା କ୍ରିୟା ଯୋଗରେ ଯୋଡ଼ି ଶବ୍ଦ, ନିରର୍ଥକ ଶବ୍ଦ ଯୋଗରେ ଯୋଡ଼ି ଶବ୍ଦ, ବିପରୀତ ଲିଙ୍ଗ ଶବ୍ଦ ଯୋଗରେ ଯୋଡ଼ି ଶବ୍ଦ। ପିଲାମାନେ, ଏତିକି ଥିଲା ଆମର ଆଜିର ଆଲୋଚନା। ଧନ୍ୟବାଦ। ପିଲାମାନେ, କାର୍ଯ୍ୟପତ୍ରିକା 39, 44, 50 ଓ 55କୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।